ନମସ୍କାର ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଓଡ଼ିଆ ଖେଳ ଦୁନିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ଭାରତୀୟ ଦଳର ବୋଲର ଭୁବନେଶ୍ୱର କୁମାରଙ୍କର ଅବସ୍ଥା ବହୁତ ଗମ୍ଭୀର। ଏହି ବଡ଼ ରୋଗରେ ଆକ୍ରାନ୍ତ ହେଲେ ଭୁବନେଶ୍ୱର କୁମାର। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ବିଷୟରେ ସମ୍ପୂର୍ଣ୍ଣ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଖେଳ ଦୁନିଆକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଭାରତୀୟ ବୋଲର ଭୁବନେଶ୍ୱର କୁମାରଙ୍କ ଅବସ୍ଥା ଗମ୍ଭୀର ହୋଇଛି। ସେ କେବେ ପୁଣି କ୍ରିକେଟ ମଇଦାନକୁ ଓହ୍ଲାଇବେ, ସେ ନିଜେ ମଧ୍ୟ ଜାଣିନାହାନ୍ତି। କାହିଁକି ନା ତାଙ୍କର ହାର୍ନିଆ ପାଇଁ ସର୍ଜରୀ ଆବଶ୍ୟକ କି ନୁହଁ, ଏହା ଏପର୍ଯ୍ୟନ୍ତ ସ୍ଥିର କରାଯାଇ ନାହିଁ। ଭୁବନେଶ୍ୱର କୁମାର ଭାରତ ପାଇଁ 21 ଟେଷ୍ଟ, 114 ୱାନ୍ଡେ ଓ 43 ଗୋଟି ଟି-20 ମ୍ୟାଚ୍ ଖେଳି ସାରିଛନ୍ତି। ଭୁବନେଶ୍ୱର କୁମାରଙ୍କର ଏହି ଇଚ୍ଛା ରହିଛି କି ସେ ଏନ୍ସିଏ ଯିବାକୁ ଇଚ୍ଛା ରଖିଛନ୍ତି। ଭୁବନେଶ୍ୱର କୁମାର ଏହା କହିଛନ୍ତି କି ତାଙ୍କ ସର୍ଜରୀକୁ ନେଇ ଯେକୌଣସି ପୂର୍ଣ୍ଣ ନିଷ୍ପତ୍ତି ନେଇପାରୁନାହାନ୍ତି, କିନ୍ତୁ ଏହା ଏକ ସାଧାରଣ ସର୍ଜରୀ ହିଁ ହେବ, କିନ୍ତୁ ସେ ଡାକ୍ତରଙ୍କୁ ସାକ୍ଷାତ କରୁଛନ୍ତି। ଭୁବନେଶ୍ୱର କୁମାର ଜଣେ ଅନୁଭବୀ ଖେଳାଳି ଅଟନ୍ତି। ତେବେ ସେ ନିଜେ ମଧ୍ୟ ଆଶ୍ଚର୍ଯ୍ୟ କି ପୂର୍ବରୁ ତାଙ୍କର ମେଡ଼ିକାଲ ଯାଞ୍ଚରେ କିପରି ସେ ନିଜର ହାର୍ନିଆ ବିଷୟରେ ଜାଣିପାରିନଥିଲେ। ଭୁବନେଶ୍ୱର କୁମାର ଏହା ମଧ୍ୟ କହିଛନ୍ତି କି ବିଶ୍ୱକପ୍ ଟି-20ରେ ବର୍ତ୍ତମାନକୁ ମାତ୍ର 2 ମାସ ହିଁ ସମୟ ରହିଛି। ମୁଁ ଖେଳ ବିଷୟରେ ଚିନ୍ତା କରୁନାହିଁ, କାରଣ ଏହି ସମୟ ମଧ୍ୟରେ ମୁଁ ଫିଟ୍ ହୋଇପାରିବି କି ନାହିଁ ମଧ୍ୟ ମୁଁ ଜାଣିନାହିଁ। 29 ବର୍ଷୀୟ ଭୁବନେଶ୍ୱର କୁମାର କହିଛନ୍ତି, ମୁଁ ଏହି ବିଶ୍ୱକପ୍ରେ ସାମିଲ ହେବି କି ନାହିଁ, ଏହା ବିସିସିଆଇ ଉପରେ ନିର୍ଭର କରିଥାଏ। ମୁଁ ମୋର ସର୍ବଶ୍ରେଷ୍ଠ ପ୍ରୟାସ କରିଛି, ତେଣୁ ଆଗାମୀ ସମୟରେ ମୋର ତ ଫିଟନେସ୍କୁ ବିସିସିଆଇ ଯେଉଁ ନିଷ୍ପତ୍ତି ନେବ। ଏକ ଇଣ୍ଟରଭ୍ୟୁରେ ସେ ଏହା କହିଛନ୍ତି ଯେ ସେ ଫିଟ୍ ହେବା ପରେ ଏହା ନିର୍ଭର କରୁଛି କି ସେ ଭଲ ଖେଳିପାରୁଛନ୍ତି କି ନାହିଁ। ତେଣୁ ପ୍ରଥମେ ମୁଁ ଚେଷ୍ଟା ଜାରି ରଖିଛି କିପରି ସୁସ୍ଥ ରହିବି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ଯେମିତି ହେଲେ ବି ଆପଣଙ୍କ ମତାମତ ସେୟାର କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଖେଳ ଦୁନିଆକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପାଖରେ ଆସୁଥିବା ସେଇ ବେଲ୍ ଆଇକନ୍ଟିକୁ ଯେମିତି ହେଲେ ବି ଦବାନ୍ତୁ। ଏତିକି କହି ମୁଁ ରହିଲି। ନମସ୍କାର।